ମୁଁ ଆଜି ମୋ ଲାଇଫ୍ର ଗୋଟେ ଘଟଣା କହୁଛି, ଯେଉଁଟାକୁ ଭାବିଲେ ତ ମୋତେ କାନ୍ଦ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ମୁଁ ସେ ଟାଇମ୍ରେ ମୋ ନିଜକୁ ସମ୍ଭାଳି ନେଲି, ସବୁକିଛି ମ୍ୟାନେଜ୍ କରିନେଲି ଆଉ ଶିଖିଲି ବି ଏଇଆ ଯେ ମାନେ ନିଜ ଉପରେ ସବୁବେଳେ କନଫିଡେଣ୍ଟ ରହିବା ଦରକାର। ଯେହେତୁ ତୁମେ ନିଜ ଉପରେ କନଫିଡେଣ୍ଟ ଅଛ ନା, ତ ସବୁକିଛି କରିପାରିବ ତୁମେ। ତ ମୁଁ ମୋର କ୍ୱାର୍ଟର ଏକ୍ଜାମ୍ ଚାଲିଥିଲା ସେତେବେଳେ ପ୍ଲସ୍ ଟୁରେ। ତ ସେତେବେଳେ ମୁଁ ଆସିଲା ଆସି ଲେଟ୍ ହେଇଗଲା। ଯେହେତୁ ମୁଁ ବସ୍ରେ ଯାଉଥିଲି, ବସ୍ ପଳେଇଲାଣି। ମୋତେ ବସ୍କୁ ଅପେକ୍ଷା କରିବା ଟୋଟାଲି ପସନ୍ଦ, ବସ୍ କ'ଣ, କାହାକୁ ବି ଅପେକ୍ଷା କରିବା ଟୋଟାଲି ପସନ୍ଦ ନାହିଁ। ତ ମୁଁ ଆସିଲା ଆସି ବସ୍ ପଳେଇଲାଣି, ତ କ'ଣ କରି ମୋର ତ କାନ୍ଦ ବାହାରିଲା। ବସ୍ ଯେହେତୁ ପଳେଇଲାଣି, କାନ୍ଦ ବାହାରିଲା ମୋର, ଆଉ ତାକୁ ରୋକି ହିଁ ହେଲାନି। ତ ମାସ୍କ ପିନ୍ଧି ନେଲି। ସମସ୍ତେ ଦେଖୁଛନ୍ତି ମୋତେ, କିଏ କିଛି ପଚାରୁନାହାନ୍ତି, କିଛି କିଛି ନାହିଁ। ମୁଁ ବାସ୍ ମୋ କାନ୍ଦକୁ ଲୁଚଉଛି କେମିତି ମୋତେ କିଏ ନ ଦେଖୁ। ତ ନେକ୍ସଟ ବସ୍ ଯେତେବେଳେ ଥିଲା, ସେଇଟା ଲେଟ୍ ହେଇଗଲା। ତଥାପି ସେ ଏକ୍ଜାମ୍ ଭଲ ଥିଲା। କିନ୍ତୁ ସେମ୍ ଜିନିଷ ମୋର ଆନୁଆଲ୍ ଏକ୍ଜାମ୍ରେ ବି ହେଲା, ବୋର୍ଡ଼ ଏକ୍ଜାମ୍ରେ ବି ସେଇଆ ହେଲା। ତ ସେତେବେଳେ ମୁଁ କାନ୍ଦିଲିନି ସେତେବେଳେ। କ'ଣ ପାଇଁ ନା ମୁଁ ଜାଣିଛି, ଯେତେବେଳେ ବି ମୁଁ ଗଲେ ନା, ତ ମୁଁ ଜାଣିଛି ମୁଁ ଏକ୍ଜାମ୍ଟା ଦେଇପାରିବି। ମାନେ ଟାଇମ୍ ଥାଉ କି ନଥାଉ, ମୁଁ ଲେଖିପାରିବି, ସେତିକି ମୋର କନଫିଡେଣ୍ଟ ଥିଲା ମୋ ଉପରେ। ତ ସେଇଥର ମୁଁ ଯେହେତୁ ଗଲି, ମୋର ଏକ୍ଜାମ୍ ଭଲ ହେଲା, ତ ରେଜଲ୍ଟ ବି ବାହାରିଲା। କେବେ ବି ହାର जो ମାନିବନି, आज କିଛି ବି कोई ହେଇଯାଉ, अपना ଆଟ୍ ना ଏନି କଷ୍ଟ। मिला कभी तो।